ଏଇ ମଶାରୀକୁ ଦେଖୁଛନ୍ତି ତ? କେମିତି ମଶାରୀ ଭିତରେ ଅନେକ ସ୍ଥାନରେ ଛୋଟ ଛୋଟ ଛିଦ୍ର ସବୁ ରହିଛି। ଆପଣମାନେ ଭାବୁଥିବେ ମଶାରୀ ତ ନିବୁଜ ରହିବା ଦରକାର, କିନ୍ତୁ ମଶାରୀ ଭିତରେ ଏତେ କଣା କାହିଁକି ରହିଛି? ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କଣାଗୁଡ଼ିକ ଦେଇ ମଶାରୀ ଭିତରକୁ ଯଦି ମଶା ପଶିବେ ତେବେ ଆଉ ପଦାକୁ ବାହାରି ପାରିବେନି, ବରଂ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ବିନା କେମିକାଲରେ ବିନା କୌଣସି ବିଷ ପ୍ରୟୋଗ କରିକି ମଶାମାନଙ୍କଠୁ ବଞ୍ଚିବା ପାଇଁ ଘରେ ମଶା ଖାଲିଆ କରିବା ପାଇଁ ତ WBN ୱେଲ୍ ଭେଣ୍ଟିଲେଟେଡ଼୍ ନେଟ୍ ଆଣ୍ଡ ମସ୍କ୍ୟୁଟୋ ଟ୍ରାପିଂ ନେଟ୍ ବନେଇଛି। ପ୍ରାୟ 2011 ମସିହାଠୁ ଆରମ୍ଭ କରି 10 ବର୍ଷ ପାଖାପାଖି ହେଇଗଲାଣି ରିସର୍ଚ୍ଚ, ଧୀରେ ଧୀରେ ଏ ଜିନିଷ ବନାଏ। ଇଏ ଏମିତି ସେମିତି ମଶାରୀ ନୁହେଁ, ବରଂ ସାଧାରଣ ମଶାରୀ ଠାରୁ ଢେର ଅଲଗା। ଆଉ ଏହାର ନାଁ ରହିଛି WVN ବା ୱେଲ୍ ଭେଣ୍ଟିଲେଟର୍ ନେଟ୍। ଏଥିରେ ଥରେ ମଶା ପଶିଲେ ବାହାରିବା ତ କଷ୍ଟ, ହେଲେ ତାର ମୃତ୍ୟୁ ସୁନିଶ୍ଚିତ। ତେବେ ଏପରି ସ୍ୱତନ୍ତ୍ର ମଶାରୀକୁ ଉଦ୍ଭାବନ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଗାଁର ଡାକ୍ତର ସତ୍ୟନ ସାହୁ। ସତ୍ୟନ ସେନାରେ କାର୍ଯ୍ୟରତ ଅଛନ୍ତି, ତେବେ ମଶାଙ୍କ ଦାଉରୁ କେମିତି ରକ୍ଷା ପାଇବେ ସେ ନେଇ 10 ବର୍ଷ ହେବ ଅନେକ କାମ କରୁଥିଲେ। ଶେଷରେ ସେ ସଫଳ ହେଲେ ଆଉ ଏବେ ମଶାରୀ ତିଆରି କଲେ। ମଶାମାନଙ୍କ ଉପରେ ଯଦି କଣ୍ଟ୍ରୋଲ କରିଦିଆଯିବ, ଦୁନିଆର ସବୁଠୁ ବଡ଼ ଶତ୍ରୁ ମଣିଷମାନଙ୍କର, ସବୁଠୁ ଅଧିକା ବର୍ଷକୁ 7 ଲକ୍ଷ ଲୋକଙ୍କୁ ଯେଉଁ ମଶା ମାରୁଛି, ତ ତା ଉପରେ ଯଦି ଆମେ ବିନା କେମିକାଲରେ କଣ୍ଟ୍ରୋଲ କରିପାରିବା ତ ବହୁତ ଭଲ ହେବ। ଆଉ ଦିନକୁ ଦିନ ଆମ ଦେଶରେ 2 ଇନ୍ସେକ୍ଟିସାଇଡ଼୍ ରେଜିଷ୍ଟାନ୍ସ ହୋଇସାରିଛି, ଆଉ ଅଧିକା ହେବା ପୂର୍ବରୁ ଆମେ ଯଦି କିଛି ଅଭିନବ ଉପାୟ ବାହାର କରିପାରିବା ତାହେଲେ ହେବ, ସେଥିଲାଗି ମୁଁ ଏଇଟା ବନେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମଶା ପାଇଁ ଅନେକ ରୋଗ ବ୍ୟାପିବା ସହ ଶହ ଶହ ଲୋକଙ୍କ ମୃତ୍ୟୁ ବି ହୁଏ, ତେଣୁ ସବୁ ଦିଗକୁ ନଜରରେ ରଖି ଏମିତି ମଶାରୀ ତିଆରି କରିଛନ୍ତି ସତ୍ୟନ। ସାଧାରଣ ମଶାରୀରେ ମଶା ପଶି ଅନେକ ସମୟରେ ଲୋକଙ୍କୁ କାମୁଡ଼ିଥାନ୍ତି, ହେଲେ ଏହି ମଶାଧରା ମଶାରୀରେ ଥରେ ମଶା ପଶିଲେ ମଶାରୀରେ ଜାଲ ଭଳି ଯେଉଁ ଖୋପ ଖୋପ ହୋଇ ରହିଛି ସେଥିରେ ପଡ଼ି ମଶାଙ୍କ ମୃତ୍ୟୁ ହୁଏ। ଖାଲି ଏତିକି ନୁହେଁ, ବରଂ ଫ୍ୟାନ୍ ଓ ବାହାର ପବନ ଅତି ଆରାମରେ ଭିତରକୁ ଯାଇପାରେ। ଏହି ମଶାରୀ 2 ପ୍ରକାରର ଅଛି, ଗୋଟିଏ ଖରାଦିନ ଓ ଅନ୍ୟଟି ଶୀତଦିନେ ଆପଣମାନେ ଅତି ସହଜରେ ବ୍ୟବହାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସ୍ୱତନ୍ତ୍ର ମଶାରୀ 800-1200 ଟଙ୍କା ଥିବାବେଳେ ଅନଲାଇନ୍ରେ ବି ଏହି ମଶାରୀକୁ ଆପଣ କିଣିପାରିବେ। ଏ ଯେ ଡକ୍ଟର ଆବିଷ୍କାର କରିଛନ୍ତି, ସେ ହେଉଛନ୍ତି ଆମେ ଏଇଠିକା ପିଲା, ଆଉ ଛୁଆଟି କାଳୁ ତାଙ୍କୁ ଆମେ ଦେଖୁ। ଯାହା ହଉ, ସେ ଏତେ ବଡ଼ ଗୋଟେ ଆବିଷ୍କାର କରିପାରିଛନ୍ତି ମଶାରୀ ମଶା ପାଇଁ, ଏଇଟା ଆମର ମଶା ପ୍ରବଣ ଇଏ ଏରିଆଟା, ତେଣୁ ସିଏ ଗୋଟେ ଏତେ ବଡ଼ ଆବିଷ୍କାର କରିଛନ୍ତି, ଏଇଥିପାଇଁ ଆମେ ଭାରି ଖୁସି। ତେବେ ଡାକ୍ତର ଜଣକ ମଶାରୀ ତିଆରି କରିବା ପରେ ଗାଁ ଲୋକେ ବି ବେଶ୍ ଖୁସି ଅଛନ୍ତି। ଖାଲି ଏତିକି ନୁହେଁ, ବରଂ ଏମିତି ନୂଆ ଶୈଳୀରେ ମଶାରୀ ତିଆରି କରିଥିବାରୁ ଗ୍ରାମବାସୀ ତାକୁ ପ୍ରଶଂସା ବି କରିଛନ୍ତି। ଡାକ୍ତର ଗାଁ ପୁଅ ଏକ ସ୍ୱତନ୍ତ୍ର ବେଲୁନ୍ ଟାଇପ୍ରେ ମଶାରୀ ତିଆରି କରିଥିବାରୁ ଆମ ଅଞ୍ଚଳ ମଶା ପ୍ରଭାବିତ ଏଥିରେ ଆମେ ବେଶ୍ ଉପକୃତ ହେବୁ ବୋଲି କହିବା ସହ ବେଶ୍ ଗର୍ବ ଅନୁଭବ କରିଛନ୍ତି ଗାଁ ଓ ପରିବାର ଲୋକେ। ଦାଦା ଆବିଷ୍କାର କରିଛନ୍ତି ଗୋଟେ, ଜାଣିକି ବହୁତ ଖୁସି ଲାଗିଲା। ଆଉ ସେ ଡକ୍ଟର ବି ଥିଲେ, ଆଜି ମଶାରୀ ଗୋଟେ କରିଛନ୍ତି, ଆମେ ବି ଜାଣିକି ବହୁତ ଖୁସି ଲାଗୁଛୁ, ନିଜକୁ ବି ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆଉ ମଶାରୀ ବି ଆମକୁ ବହୁତ କମ୍ଫର୍ଟେବୁଲ୍ ହେଉଛି, ପବନ ବି ତା ଦେହରେ ଭଲସେ ଯାଉଛି, ଆଉ ମଶା ବି ଭଲସେ ପଡ଼ୁଛନ୍ତି। ଆଉ ଆମେ ନୂଆ ମାନେ ମଶାରୀ ଟାଙ୍ଗିଲେ ଆମକୁ କିଛି ପବନ ବି ପାସ୍ କରେନି, ଆମକୁ ଗରମ ଅଧିକା ଲାଗେ, ଆମେ ସେଥିପାଇଁ ମଶାରୀ ବ୍ୟବହାର କରିବାକୁ ଭଲ ପାଉନା। ଏ ମଶାରୀରେ ଆମକୁ ବହୁତ କମ୍ଫର୍ଟେବୁଲ୍ ହେଉଛି, ଯେହେତୁ ପବନ ଯାଉଛି ଶୋଇଲେ କମ୍ଫର୍ଟେବୁଲ୍ ହେଉଛୁ, ଆଉ ରୋଗ ଏମିତି ବି ମଶାରୀ ଲିକ୍ୱିଡ଼ ଦେଇକି ଶୋଉଛନ୍ତି, ଯେହେତୁ ରୋଗ ବହୁତ ହେଉଛି, ଲିକ୍ୱିଡ଼ ଦେବା ଦ୍ୱାରା ଆମ ଦେହ ପ୍ରତି ଆମକୁ ବହୁତ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ହେଉଛି, ମଶାରୀ ଟାଙ୍ଗିଲେ ଆମକୁ ସ୍ୱାସ୍ଥ୍ୟ ପକ୍ଷେ ଭଲ ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିଜର ଡାକ୍ତରୀ କାର୍ଯ୍ୟ ଭିତରେ ବି ଏମିତି ଅତ୍ୟାଧୁନିକ ମଶାରୀ ତିଆରି କରିପାରିଛନ୍ତି ଡାକ୍ତର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ସରକାରୀ ସ୍ତରରେ କେବେ ଏହି ମଶାରୀକୁ ପ୍ରୋତ୍ସାହନ ମିଳୁଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓ ଟିଭି